ପ୍ରେମ ପବିତ୍ର ଓ ଶାଶ୍ୱତ। ପ୍ରେମ ହେଲା ପରେ ଜଣା ନଥାଏ ତାହାକୁ କେଉଁ ମୋଡ଼ ନେବ। ନମସ୍କାର ଶ୍ରୋତା ବନ୍ଧୁ, ମୁଁ ସୋନାଲି। ଆପଣମାନେ ମୋତେ ଶୁଣୁଛନ୍ତି ମୋ ସ୍ପର୍କଲିଂ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କୁ କହିବି ମୋ କାଳ୍ପନିକ ପ୍ରେମଭରା କାହାଣୀ କରୋନା ଧୋଇଲା ସ୍ୱପ୍ନର ବାଲିଘର। ଶିବମ ଓ ଅଞ୍ଜଳି ଦୁଇ ଜଣ ଏକାଠି ଗୋଟିଏ କଲେଜରେ ପଢ଼ୁଥିଲେ। ବନ୍ଧୁତ୍ୱରୁ ଆରମ୍ଭ ହୋଇ ସମ୍ପର୍କ ଧୀରେ ଧୀରେ ପ୍ରେମର ରୂପ ନେଲା। କଲେଜର ଶେଷ ବର୍ଷ ଥିଲା, ତେଣୁ ଦୁହେଁ ପରସ୍ପର ସହ ଅଧିକ ସମୟ କାଟୁଥିଲେ। କଲେଜ ସାରା ସେ ଦୁହିଁଙ୍କର ହିଁ ଚର୍ଚ୍ଚା। ସେମାନଙ୍କ ସମ୍ପର୍କ ଧୀରେ ଧୀରେ ଘନିଷ୍ଠ ହେବାରେ ଲାଗିଲା। ଗୋଟିଏ ଦିନ କେହି କାହାରିକୁ ନ ଦେଖିଲେ ରହିପାରୁନଥିଲେ। ଦୁହେଁ ନିଜ ପରିବାରକୁ ଜଣାଇ ନଥିଲେ। ଠିକ୍ ସମୟ ଆସିଲେ ନିଜ ଭଲ ପାଇବା କଥା ପରିବାର ଜଣାଇବେ। ତେଣୁ ବିବାହ ପୂର୍ବରୁ ଦୁହେଁ ଜବ୍ କରିବାକୁ ଚାହୁଁଥିଲେ। କିଛି ମାସ ପରେ କଲେଜ ସରିଗଲା, ହେଲେ ସେ ଦୁହିଁଙ୍କର ଦେଖା ହେବା ବନ୍ଦ ହେଲାନି। ଘରୁ କିଛି ନା କିଛି ବାହାନା କରି ଦୁହେଁ ଦେଖା କରୁଥିଲେ। ବହୁତ ସମୟ ଯାଏଁ ପରସ୍ପର ସହ ସମୟ କାଟୁଥିଲେ। ଶିବମ ଚାକିରି କରି ଅଞ୍ଜଳିକୁ ସବୁ ସୁଖ ଦେବାକୁ ଚାହୁଁଥିଲା। ଦିନେ ଶିବମ ଅଞ୍ଜଳିକୁ ରେଷ୍ଟୁରାଣ୍ଟକୁ ଆସିବାକୁ ଫୋନ୍ କରି କହିଥିଲା। ଅଞ୍ଜଳି ଠିକ୍ ସମୟ ଯାଇ ପହଞ୍ଚିଗଲା। ଅଞ୍ଜଳି ଆସିବା ପରେ ଶିବମ ତା ହାତକୁ ଗୋଟେ ଖାମ୍ ଧରାଇ ଦେଲା। ଅଞ୍ଜଳି ସେ ଖାମ୍କୁ ଦେଖି କିଛି ବୁଝିପାରିଲା ନାହିଁ, ତ ଶିବମକୁ ପଚାରିଲା, ଶିବମ ଏଥିରେ କ'ଣ ଅଛି, ଆଉ ତୁମେ ଏଇଟା ମୋତେ କାହିଁକି ଦେଉଛ? ଶିବମ ଟିକେ ଅଞ୍ଜଳିକୁ ଚାହିଁ ହସି ଦେଇ କହିଲା, ଅଞ୍ଜଳି, ଏ ଖାମ୍ ଭିତରେ ଆମ ଭବିଷ୍ୟତ ଅଛି। ସୁନ୍ଦର ଘର ତିଆରି କରିବା ସ୍ୱପ୍ନ, ଆଉ ଆମ କୁନି କୁନି ପୁଅ ଝିଅଙ୍କ ଭବିଷ୍ୟତ। ମୁଁ ସବୁବେଳେ ଚେଷ୍ଟା କରିବି ତୁମର ସବୁ ଇଚ୍ଛା ପୂରଣ କରିବାକୁ। ତମର ଏଇ ମାଦକତା ଭରା ଆଖି ସ୍ୱପ୍ନ ଦେଖିବ, ଆଉ ମୁଁ ସେ ସବୁ ସତରେ ପରିଣତ କରିବି। ଦୁହେଁ ଯେମିତି ଗୋଟେ ଅଜଣା ଜାଗାକୁ ଚାଲି ଯାଇଥିଲେ। ପରସ୍ପର ଆଖି ଭିତରେ ହଜି ଯାଇଥିଲେ। ସମୟ ଯେମିତି କିଛି ସମୟ ପାଇଁ ସେଇଠି ରହିଯାଇଥିଲା। ଦୁଇ ଜଣଙ୍କ ହୃଦୟ ସ୍ପନ୍ଦନ ଜୋରରେ ଧକ୍ ଧକ୍ ହେବାକୁ ଲାଗିଲା। କିଛି ସମୟ ନୀରବତା ପରେ ଶିବମ ପୁଣି କହିଲା, ଅଞ୍ଜଳି, ତୁମେ ମୋ ଜୀବନ। ତୁମ ବିନା ମୁଁ କିଛି ନୁହଁ। ସମୁଦ୍ରର ଗଭୀରତା ଠାରୁ ଆହୁରି ଗଭୀର ମୋ ପ୍ରେମ। ଆଜି ମୁଁ ତୁମକୁ କଥା ଦେଉଛି, ମୁଁ ତୁମର, କେବଳ ତୁମର। ତୁମ ବିନା ଆଉ କାହାର ବିବାହ କରିବିନି। ତୁମକୁ ଯଦି ମୁଁ ନ ପାଇବି ତେବେ ଜୀବନଟା ହାରିଦେବି, ହେଲେ ଆଉ କାହା କଥା କେବେ ଭାବିପାରିବିନି। ଶିବ ମୁହଁରୁ ଏସବୁ କଥା ଶୁଣି ଅଞ୍ଜଳି ଟିକେ ଆଶ୍ଚର୍ଯ୍ୟ ହେଇଗଲା। କ'ଣ କହୁଛି ଶିବମ ଆଜି? କ'ଣ ହେଇଛି ତାର? ହଠାତ୍ କିଛି ବୁଝିପାରିଲାନି। ତ ଶିବ ମୁହଁରେ ହାତ ଦେଇ କହିଲା, ହେ ଶିବମ, ଏମିତି କାହିଁ କହୁଛ? ମୋ ବିନା ମୋ ଜାନ ଗୋଟିଏ ମୁହୂର୍ତ୍ତ ରହିପାରିବନି, ମୁଁ ଭଲ ଭାବରେ ଜାଣିଛି। ପ୍ଲିଜ୍ ଏମିତି ଅମଙ୍ଗଳ କଥା ତୁଣ୍ଡ ଧରନି। ଆଚ୍ଛା ଛାଡ଼ ସେସବୁ କଥା। ଆଜି ତୁମେ ବହୁତ ଖୁସି ଥିବ ଭଳି ଲାଗୁଛ। ତମ ଖୁସିର କ'ଣ କ'ଣ କୁହ ତ? ଶିବମ ଟିକେ ହସି ଦେଇ ଅଞ୍ଜଳିକୁ ଚାହିଁ କହିଲା, ବେବି, ତମ ପାଇଁ ଗୋଟେ ବଡ଼ ସରପ୍ରାଇଜ୍ ଅଛି। ସରପ୍ରାଇଜ୍ ନାଁ ଶୁଣି ଅଞ୍ଜଳି ତ ବହୁତ ଏକ୍ସାଇଟେଡ଼୍ ହେଇଗଲା ଆଉ କହିଲା, ଆଚ୍ଛା କ'ଣ କୁହ ତ? ପ୍ଲିଜ୍ କୁହ ନା ଜାନୁ, ପ୍ଲିଜ୍ କୁହ। ଶିବମ ଉତ୍ତର ଦେଲା, ମୋ ସରପ୍ରାଇଜ୍ ଟିକେ ଦୁଃଖ ହେଲେ ବି ବହୁତ ଖୁସି ରହିଛି। ଅଞ୍ଜଳି ଦୁଇ ଗାଲକୁ ନିଜ ହାତରେ ଚିପି ଦେଇ କହିଲା, ମାଇ ସ୍ୱିଟ୍ ଲଭଲି ବେବି, ମୋତେ ଗୋଟେ ମଲ୍ଟିନେସନାଲ୍ କମ୍ପାନୀ ଜବ୍ ମିଳିଯାଇଛି। ଭଲ ସାଲାରୀ ଅଛି, ଆଉ ସବୁ ଭଲ ଫ୍ୟାସିଲିଟି ଅଛି, କିନ୍ତୁ ମୋତେ ଏଥିପାଇଁ ହଠାତ୍ କୋଉ ରହିଗଲା। ଅଞ୍ଜଳି ଶିବମ ସହିତ ରହିବାର ତାପର୍ଯ୍ୟ କିଛି ବୁଝିପାରିଲା ନାହିଁ। ତ ନିଜ ଆଖି ଠାରରେ ତାକୁ ପଚାରି ଚାହୁଁଥିଲା ଯେ କ'ଣ ହେଇଛି, ରହିଗଲା କ'ଣ ପାଇଁ, କ'ଣ ସେ କହିବାକୁ ଚାହୁଁଥିଲା। କିଛି ସମୟ ନୀରବତା ପରେ ଶିବମ ପୁଣି ଉତ୍ତର ଦେଲା, ମୋତେ ଏଥିପାଇଁ ବାଙ୍ଗାଲୋର ଯିବାକୁ ପଡ଼ିବ। ବାଙ୍ଗାଲୋର ଯିବା କଥା ଶୁଣି ଅଞ୍ଜଳିର ହସ ହସ ମୁହଁ ଶୁଖିଗଲା। ପ୍ରଥମ ଥର ଶିବମ ଭୁବନେଶ୍ୱରରୁ ବାଙ୍ଗାଲୋର ଏତେ ଦୂର ବାଟ ଯିବ। ଅଞ୍ଜଳି ଏଥିରେ ଟିକେ ବଡ଼ ଚିନ୍ତାରେ ପଡ଼ିଗଲା। ଅଞ୍ଜଳି କିଛି ସମୟ ପାଇଁ ଧୀରେ କିଛି ଭାବିଲା, ଆଉ କିଛି ସମୟ ପରେ ଉତ୍ତର ଦେଲା, ଶିବମ,
ଓଡ଼ିଶାରେ ଜବ୍ ପାଇଁ ଚେଷ୍ଟା କର ନା। ତୁମ ଗୋଟିଏ ଦିନ ନ ଦେଖି ମୁଁ ରହିପାରେନି। ବାଙ୍ଗଲୋର ଏତେ ଦୂର ବାଟ, ମୁଁ ତୁମକୁ ନ ଦେଖି ଆଦୌ ରହିପାରିବିନି। ଶିବମ୍ ଅଞ୍ଚଳ ଦୁଇ ହାତକୁ ନିଜ ପାପୁଲିରେ ଚାପି ଧରି ଗୋଟେ କାର୍ଡ଼ ଚୁମା ଦେଇ କହିଲା, ହେ ବେବି, ଥରେ ବୁଝିବାକୁ ତ ଚେଷ୍ଟା କର। ଜବ୍ ନ କଲେ ତମ ବାପାଙ୍କ ଆଗରେ ଠିଆ ହୋଇ ଆମ ବାହାଘର କଥା କେମିତି କହିବି କହିଲ? ସବୁ କଥା ବୁଝିବି ଅଞ୍ଜଳି ଗୋଟେ ଛୋଟ ପିଲା ଭଳି କାନ୍ଦିବାକୁ ଲାଗିଲା। ଅଞ୍ଜଳିର ଦୁଃଖ ଶିବମ୍ ସହିପାରିଲାନି। ପୁଣି ଉତ୍ତର ଦେଲା, ଅଞ୍ଜଳି ପ୍ଲିଜ୍ କାନ୍ଦନି। ମୁଁ ତୁମ ଆଖିରେ ଟୋପେ ଲୁହ ଦେଖିପାରିବିନି। ମୋ ଶରୀର ସିନା ସେଠି ଥିବ, କିନ୍ତୁ ମୋ ମନ ତ ଏଇ ରହିବ ତୁମ ପାଖରେ। ତୁମେ ଆଦୌ ବି ଚିନ୍ତା କର ନା। ଆମ ଦୁହିଁଙ୍କର ଶରୀର ଦୁଇଟି ହେଲେ କ'ଣ ହେଲା, ଆତ୍ମା ଗୋଟିଏ। ଆଇ ଡୋଣ୍ଟ ଲିଭ୍ ୱିଦାଉଟ୍ ୟୁ। ୟୁ ବେଟର୍ ନୋ ଦ୍ୟାଟ୍। ଆଇ ଲଭ୍ ୟୁ ଅଞ୍ଜଳି, ଆଇ ଲଭ୍ ୟୁ। ଅଞ୍ଜଳି ନିଜ ଦୁଃଖକୁ ତା ହୃଦୟରେ ଚାପି ଶିବମକୁ ବାଙ୍ଗଲୋର ଯିବା ଅନୁମତି ଦେଲା। ବାଙ୍ଗଲୋର ଯିବା ପରେ ଶିବମ ଆଉ ଅଞ୍ଜଳି ପ୍ରେମର ରେଳଗାଡ଼ି ଚୁକଚୁକ ହୋଇ ଗଡ଼ୁଛି ନା ସେ ଦୁହିଁଙ୍କ ପ୍ରେମରେ ପଡ଼ୁଛି ପୂର୍ଣ୍ଣଚ୍ଛେଦ? ମୋ ପ୍ରେମ ଭଜା କାହାଣୀର ଖଳନାୟକ କିଏ? ଏ ପ୍ରେମ କାହାଣୀ ଆଗକୁ କେଉଁ ମୋଡ଼ ନେଉଛି? ଏସବୁ ପ୍ରଶ୍ନ ଉତ୍ତର ଆପଣ ଜାଣିବାକୁ ଚାହୁଁଛନ୍ତି କି? ତେବେ ଅପେକ୍ଷା କରନ୍ତୁ ମୋର ଆଗାମୀ ଭିଡ଼ିଓକୁ। ତେବେ ଶ୍ରୋତାବନ୍ଧୁ ମୋତେ ବିଦାୟ ଦିଅନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ଆପଣଙ୍କ ନିୟର ଆଣ୍ଡ ଡିୟରଙ୍କୁ ସେୟାର କରନ୍ତୁ, ସ୍ପାର୍କଲିଂ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।